ଏଇ ଆମ ପ୍ରେମ କାହାଣୀ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ ହୋଇଥିବା ସିନେମାଟିଏ। ଫୁଲବାଣୀରେ ଯେଉଁ ଥଣ୍ଡା ଦିନରେ ଆମେ ସୁଟିଂ କରୁଥିଲୁ, ମୋର ମନେ ଅଛି ମିହିର ଭାଇଙ୍କର ସହିତ ମୋର ଏକା ସାଙ୍ଗରେ ବହୁତ ଗୁଡ଼େ ସିନ୍ ଆମେ ହେଉଛି ଏକା ସାଙ୍ଗରେ, ମାନେ ମୁଁ କହିବି ଯେ ସବୁ ସିନ୍ ଗୋଟେ ଦୁଇଟା ସିନ୍ ମୋର ଖାଲି ଛାଡ଼ିଦେଲେ, ନହେଲେ ସବୁ ସିନ୍ ରହୁଛି ମିହିର ଭାଇଙ୍କର ସହିତ ମୋର ମିଶିକି ସିନେମା ସୁଟିଂ କରିଥିଲୁ। ଥଣ୍ଡାରେ ଫୁଲବାଣୀରେ ରାତିରେ ସୁଟିଂ କରୁଛୁ, ଦିନରେ ସୁଟିଂ କରୁଛୁ। ସେତେବେଳକୁ ମିହିର ଭାଇଙ୍କ ଦେହ ଟିକିଏ ଖରାପ ଥିଲା, ଏକା ସାଙ୍ଗରେ ଆମେ ରହୁଥିଲୁ ଏବଂ ମୋର ମନେ ପଡ଼ିଯାଉଛି ସେଇଦିନ କଥା। ବହୁତ ସୁନ୍ଦର ଭାବରେ ସିନ୍ ଗୁଡ଼ାକ ଆମେ ଡେଭଲପ୍ କରୁଥିଲୁ, ପାହାଡ଼ିଆ ଅଞ୍ଚଳରେ ହଉ ଜଙ୍ଗଲରେ ହଉ, ଫୁଲବାଣୀର ଜଙ୍ଗଲ ଏରିଆକୁ ଏଥିରେ ପିକ୍ଚରାଇଜେସନ୍ କରାଯାଇଛି, ଦେଖାଯାଇଛି। ବହୁତ ସୁନ୍ଦର ଭାବରେ ରବୀନ୍ଦ୍ର ପ୍ରଧାନ ଏହାର ଡିରେକ୍ଟର ବହୁତ ସୁନ୍ଦର ଭାବରେ ସିନେମାଟିକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ନିଶ୍ଚିତ ଭାବରେ କାହାଣୀଟି ବହୁତ ସୁନ୍ଦର, ଯେହେତୁ ଏଥିରେ ବହୁତ ମୌଳିକ କଥାବସ୍ତୁ ଏଥିରେ ଅଛି, ମୋତେ ଲାଗୁଛି ସିନେମାଟା ଦର୍ଶକମାନଙ୍କ ମନକୁ ଛୁଇଁବ। କାରଣ କିଛି ଗ୍ରାଫିକ୍ସ କାମ ଏଥିରେ ବହୁତ ସୁନ୍ଦର ଭାବରେ ହେଇଛି, ଆଉ କାହାଣୀରେ ଇମୋସନ୍ ହେଉଛି ଭରି ହେଇକି ରହିଛି ଏବଂ ଏଥିରେ ସମସ୍ତେ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି, ତେଣୁ ଡେଫିନେଟଲି ମୁଁ କହିବି ଦର୍ଶକମାନଙ୍କ ମନକୁ ଛୁଇଁବ। ଏ ଫିଲ୍ମରେ ଆପଣଙ୍କୁ ପୋଲିସ ଭୂମିକାରେ ଆମେ ଚରିତ୍ର ଦେଖିବାକୁ ପାଇବୁ, କେମିତି ରହିଥିଲା ଚରିତ୍ରର ଚିତ୍ରଣ, କେମିତି କ୍ୟାରେକ୍ଟରାଇଜେସନ ଡିପେଣ୍ଡ କରିଥିଲା? ଜେଲ୍ ଇନଚାର୍ଜ ମୁଁ ଥିଲି, ତେଣୁ ଜେଲ୍ରୁ ଗୋଟେ କଏଦୀଟେ ଫେରାର ହୋଇଯାଉଛି ଏବଂ ତାକୁ ମିହିର ଭାଇ ହେଉଛନ୍ତି କନଷ୍ଟେବଳ ଏବଂ ମୁଁ IIC, ଆମେ ଦୁଇ ଜଣ ଯାଇକି ତାକୁ ଖୋଜିକି ପାଇବା, ଧରିବା ଏବଂ ଆଣିବା, ସେଇ ଯେଉଁ ଜର୍ନି ଏବଂ ଗୋଟେ ଯୁଗଳ ଦୁଇ ଜଣ ଗୋଟେ ପ୍ରେମିକାଙ୍କୁ ଧରିକି ଆଣିବା ଏବଂ ସେଇ ଯେଉଁ ଜର୍ନିଟା ହେଉଛି ବହୁତ ଭଲ ଥିଲା ଏବଂ ଆମେମାନେ ବହୁତ ଏନ୍ଜୟ କରୁଛୁ ସିନେମାଟି କଲାବେଳେ।